नमस्कार सुप्रभात। यही सुंदर सकाळ को आपण मानंकु समस्त को स्वागत। हृदयर गभीरतम प्रदेश रु आपण मानंकु सादर सप्रेम प्रणाम। ये सुंदर सकाळ रे आम एक सुंदर आलोचना भीतर को प्रवेश करिबा। लोभ पापस्य कारणम, पाप करिबार कारण होउछि लोभ। यही लोभ को मनीष कंट्रोल कर पारेनी, तेणु लोभ को लेकर सब पाप हुए। से ही पाप रु निजर जंत्रणा एबर जीवन एवं आगामी जन्म पाई मध्य जंत्रणार कारण होकर रही था जहाँ स्थिर करनी। तेणु यही जो अवस्था भितर आम जानूँ लोभरु मोह, मोहरु स्मृतिनाश, स्मृतिनाशरु बुद्धिवंश, बुद्धिवंशरु मृत्यु। तेणु आपको आम जानूँ तारी भितर आम बंचीचु एवं से लोभ को छाड़ुनु, स्वार्थपर हो जाऊ लोभ पाई। तेणु एक सुंदर यही सकाळ रे आम आज आलोचना करने को जाऊँगी लोभ ग्रेड। तेणु आलोचना करने पूर्व को आम जाऊँ माँ लेखा टिके पढ़ा लोभर कहीं आम करूचु लोभर उद्देश्य कौन। ग्रीड फॉर एनीथिंग कंसर्निंग फिजिकल कॉन्शियसनेस सो कॉल्ड नेसेसिटीज एंड कंफर्ट ऑफ व्हाट एवर नेचर दिस इज वन ऑफ द मोस्ट सीरियस ऑब्स्टेकल इन साधना। आम साधना करूचु तेणु गोटे जिनस आमको जहाँ मिले आम से संतुष्ट हवा जहाँ आसूची भगवान दाना बोलिक चिंता करदे। सुख दुख भोग बेदना जहाँ आसू मो पासे तोर दान बोली भावी बरी ने हरसे, तोर दान बोली भावी मुबरी ने हरसे। पढ़ुचु बुझुचु प्रार्थना करुचु राधा प्रार्थना को मध्य मन रखुचु तेणु तोर दान बोली भावी मु कही दौ कहटा गोटे प्रकार कथा किंतु वास्तविक जीवन में वास्तविक समीक्षा गले संपूर्ण भाव उल्टा आसू। तेणु जमी माँ से कथा मन रखी थे जे जड़े कहे सन्यासी कहे मोर कि दरकार ना संसारी कहे मोर यहीटा दरकार। माँ दुईटा जाक भितर कनक्लूड कर दुईटा जाक मूल में गोटे जिनस अच्छी आसक्ति जनक भितर अच्छी जनकर कथा मुझे चाहे नहीं त्यागर आसक्ति आउ जनक सब दरकार ताकि भोगर आसक्ति। तेणु सबुब प्रस्तुत रुह कौन मुहूर्त में ता आसी जापे तेणु भगवान पाखु जहाँ आसूक सादर से ग्रहण कर किंतु से बेस खोल दरकार आधार प्रस्तुत होगा दरकार निजर ओपनिंग आसवा दरकार। आधार एत सहजे प्रस्तुत हुए ना यदि प्रस्तुत नाला जंत्रणा ही आसव। तेणु कामनार विनाश ही दुखर विनाश कही से दिन बुद्ध देव सिना कहीगले कितु कामना आज भी अच्छी आसपा बेलू आसपार। तेणु ये माँ कहते ग्रीड इज एनिथिंग कनसर्ण विथ फिजिकल कन्सियनेस जदि बाह्य चेतना भितर फिजिकल कन्सियनेस भितर शारीरिक चेतना भितर जदि आम जदि लोभ थाए सो कॉल्ड नेसेसिटीज एंड कंफर्ट इन व्हाट एवर नेचर ये सब दरकार मोर आवश्यकता पूर्ण हाँ दरकार कंफर्ट सुख सुविधा स्वच्छंद आसवा दरकार दिस इज वन ऑफ द मोस्ट सीरियस ऑब्स्टेकल इन साधना। साधारण चेतन जो मैंने रोचान साधारण जीवन नहीं के बीतौंप छाड़ू किंतु साधन जो मैंने जाऊँच साधना करुँच पूर्ण जुगर जो मैंने कर्णधार से रास्त चली गोटे सीरीयस अब्स्टाकल तेणु लोभ एक सीरीयस जिनस बुझीपुना जापुना। माँ पुणी कहते इच लिटिल साटिस्फेक्शन यू गेट थ्रू ग्रेड इज वन स्टेप बैकवर्ड फ्रम द गोल जेकोसी लोभ को परिपूर्ण करुचु तामको लक्ष्य स्थल गोटे गोटे पाद पक्ष को टाणी टाणी नौ बोलिकी जाणी कथा बुझा दरकार। तेणु सतर्क नमुक बहुत मूल्य दबाक पड़ो जमी छोटिया कथि मन पड़े जमी स्कूल सबूक पिला आस बसी गोटे पिला डेरी आसिक पहुँचला शिक्षक जाक पचारे कह सब तू कहीं डेरी करसलु ना बर्षा होता बर्षा तो समस्त होता तेणु तोर समस्या कौन है ना जितेबाला बर्षा होता रास्ता गुड़ा कादी होता मतलब गोटे पद आगू जाऊँ दुई पद पचुक जाऊँगी तेरे गुरु तक नहीं फसिले कह एम सब आसिले अच्छा ठीक अच्छे तो कथा मुझ मानि ले गोटे पद जाऊँ जब दुईपाद तौक जाओ पचुक जाऊँ तो तू तो पचुक पचुक जाकर कौटे घरे आउटे पछपट को चल जाइ स्कूल आस पहुँचल कमी पिलाटे हसला कला आज्ञा मुंडटा बुद्धि कटेली ना कौन कटेलु ना मुझ पछक बुलीगली मैंने स्कूल आड़क पछ करदेली आ घर आड़क मुह करदेली तेरे कहे आगे गोटे पद गले दुईपाद तौक एमती आसिक पहुँचल। तेणु तापर पचारे जी करके आसिक पहुँचल तेल सबुदिन कहे ना आप एक्सपीरियंस इज माय बेस्ट टीचर
ଶିଖି ଯାଇଛି ଆଉ ଭୁଲ ହେବାରେ ନାହିଁ, କାଲିକି ମୁଁ ଯଥେଷ୍ଟ ସମୟର ପୂର୍ବରୁ ଆସିକରି ପହଞ୍ଚିବି, କାରଣ ଶିଖିବା କଳାଟା ମୁଁ ଜାଣିଗଲି। ତେଣୁ ତାକୁ ଲୋଭକୁ ଜିତିବାର ଅବସ୍ଥା ହେଉଛି ସେହିଭଳି ଅବସ୍ଥା, ଲୋଭକୁ କେମିତି ଜିତିବେ ତାହାକୁ ଆମେ ନ ଜାଣିଲା ପର୍ଯ୍ୟନ୍ତ ଇଚ୍ ଷ୍ଟେପ୍ ଫରୱାର୍ଡ ଇଜ୍ ଏ ବ୍ୟାଟଲ୍, ଇଚ୍ ଇଞ୍ଚିଂ ଫରୱାର୍ଡ ବ୍ରିଙ୍ଗସ୍ ମଚ୍ ମୋର୍ ରେଜିଷ୍ଟାନ୍ସ। ତେଣୁ ଏ ଲୋଭକୁ ନ ଜାଣିଲା ମାନେ ଅବଷ୍ଟାକଲ୍ ହେଇକରି ଠିଆ ହେଇଯିବ, ଗୋଟା ଗୋଟା ପାହାଚ ବ୍ୟାକୱାର୍ଡ ଟୁ ଦ ଗୋଲ୍, ଲକ୍ଷ୍ୟସ୍ଥଳରୁ ଗୋଟେ ଗୋଟେ ପାହାଚ ଆମକୁ ପଛକୁ ନେଇଯିବ, ଏହା ହେଉଛି ସତ୍ୟ। ତାପରେ ପୁଣି ମା ସେକେଣ୍ଡ ଫର୍ମାଟରେ କହୁଛନ୍ତି, ଆର ଗୋଟେ ଭିନ୍ନ ପ୍ରକାରରେ କହୁଛନ୍ତି, ହ୍ୱେନ୍ ୟୁ ହାଭ୍ ଡିଜାୟାର ୟୁ ଆର୍ ଗଭର୍ଣ୍ଣଡ୍ ବାଇ ଦ ଥିଙ୍ଗ ୟୁ ଡିଜାୟାର। ଯେତେବେଳେ ତୁମ ଭିତରେ ଡିଜାୟାର କାମନା ଜାତ ହୁଏ ଏବଂ ସେଇ କାମନା ଦ୍ୱାରା ତୁମେ ଯେତେବେଳେ ଅନୁଶାସିତ ହେଇଯାଅ, ଇଟ୍ ଟେକ୍ସ ପଜେସନ୍ ଅଫ୍ ୟୋର୍ ମାଇଣ୍ଡ ଲାଇଫ୍ ଆଣ୍ଡ ୟୋର୍ ବଡି ଆଣ୍ଡ ବି ୟୁ ବିକମ୍ ଦ ସ୍ଲେଭ୍। ସେତେବେଳେ ତୁମେ କ'ଣ କର, ମନର ଏବଂ ପ୍ରାଣର ତୁମେ ଦାସ ହୋଇଯାଅ, ସିଏ ତୁମକୁ ମାଲିକାନା ଭିତରକୁ ନେଇଯାଏ, ସିଏ ଅକ୍ତିଆର କରିନିଏ ଏବଂ ତୁମେ ତାର ଦାସ ହୋଇଯାଅ। ଇଫ୍ ୟୁ ହାଭ୍ ଗ୍ରିଡ୍ ଫର୍ ଦ ଫୁଡ୍, ଯଦି ଖାଦ୍ୟ ପାଇଁ ଯଦି ଲୋଭ ଥାଏ ତାହେଲେ କ'ଣ ହେଉଛି, ନୋ ମୋର୍ ଦ ମାଷ୍ଟର୍ ଅଫ୍ ଫୁଡ୍, ମାଷ୍ଟର ତାପରେ ମାଷ୍ଟ୍ରୀ ଆଣିପାରିବେ ନାହିଁ। ଇଟ୍ ଇଜ୍ ଦ ଫୁଡ୍ ଦ୍ୟାଟ୍ ମାଷ୍ଟର୍ସ ୟୁ, ଖାଦ୍ୟ ତୁମ ଉପରେ ମାଷ୍ଟ୍ରୀ କରିବା ଆରମ୍ଭ କରିବ। ଯଦି ଲୋଭ ନଥିବ ତାହେଲେ ତୁମେ ଖାଦ୍ୟ ଉପରେ ନିଶ୍ଚିତ ଭାବରେ ମାଲିକ ନା ଜାହିର କରିପାରିବ। ପୁଣି କହୁଛନ୍ତି, ସାଧକ ମଷ୍ଟ ଇଟ୍ ଟୁ ସାଟିସ୍ଫାଏ ଦ ନିଡ୍ସ ଅଫ୍ ହିଜ୍ ବଡି। ଖାଇବାର ଆବଶ୍ୟକତା କ'ଣ ଅଛି, ନା ଶରୀରରେ ଗୋଟେ ଆବଶ୍ୟକତା ଅଛି, ତାକୁ ସାଟିସ୍ଫାଏ କରିବା ପାଇଁ ଖାଦ୍ୟର ଖାଇବା ଉଚିତ, ଆଣ୍ଡ ନଟ୍ ଟୁ ମିଟ୍ ଦ ଡିମାଣ୍ଡସ୍ ଅଫ୍ ଦ ଗ୍ରିଡ୍। କିନ୍ତୁ ଆମେ କ'ଣ କରୁଛୁ, ମାକ୍ସିମମ୍ କ'ଣ କରୁଛୁ, ନିଜର ଡିମାଣ୍ଡସ୍ ଅଫ୍ ଦ ଗ୍ରିଡ୍, ଲୋଭକୁ ପରିପୂରଣ କରିବା ପାଇଁ ଆମେ ଖାଇବା ଆରମ୍ଭ କରୁଛୁ, ଯେଉଁଟାକି ହେଉଛି ଆମ ଆଗରେ ଗୋଟେ ଗ୍ରେଟ୍ ଅବଷ୍ଟାକଲ୍ ହେଇକରି ଠିଆ ହେଉଛି। ପୁଣି ଗ୍ରୀନ୍ର ଆଉ ଗୋଟେ ଜିନିଷ ମଧ୍ୟ ଏକ୍ଜାମ୍ପଲ୍ ନେଲେ ଆପଣ ଘରେ ସୁନ୍ଦର ଭାବରେ ବୁଝିପାରିବେ, ଜାଣିପାରିବେ କେଉଁ ଆଟିଚ୍ୟୁଡ଼୍ ନେଇକରି ଆମେ କରିବୁ। ସେଦିନ ଯେଉଁ ଆପଣଙ୍କର ସେଇ କାହାଣୀଟି ମନେ ପଡ଼େ, ହାଉ ମଚ୍ ଲ୍ୟାଣ୍ଡ ଡଜ୍ ଏ ମ୍ୟାନ୍ ଡିଡ୍, ସେଦିନ ପଠାଗଲା ତାଙ୍କୁ ଲୋଭୀ ଲୋକ, ତାକୁ ଯାଇକରି ପଚାରିଲେ, ତୁ ଯା ସକାଳୁ ଯିବୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ରାଜ୍ୟ ଅକ୍ତିଆର କରିବୁ ସବୁ ଯାଙ୍କ ତୋର ହେଇଯିବ, କିନ୍ତୁ ଯଦି ସନ୍ଧ୍ୟା ପୂର୍ବରୁ ଫେରି ନ ଆସିବୁ ଯାହା ଯେଉଁ ଯାଇଛୁ କ୍ରସ୍ କରିଛୁ ତାହା ସବୁ ଯାଙ୍କ ତୋର ଅକ୍ତିଆରରେ ପହଞ୍ଚିବ, ତୋତେ କିଛି ମିଳିବ ନାହିଁ। କଣ୍ଡିସନ୍ ହେଉଛି, ତୁ ଯିବୁ ଭଡ଼ା ନେଇକରି ଯା, ଚଢ଼ିକରି ଆସିବୁ, ଯେତେ ଯୁଆଡ଼େ ବୁଲିବୁ ସବୁ ଯାଙ୍କ ସନ୍ଧ୍ୟା ପୂର୍ବରୁ ତୋତେ ଫେରିକରି ଏଇ ସ୍ଥାନରେ ପହଞ୍ଚିବୁ, ଯାହା ଯେତେ ଦେବୁ ସବୁ ଯାକ ତୋର। ଲୋକଟା ଖୁସି ହେଇଗଲା ଏବଂ ଚାଲିଗଲା, ଘୋଡ଼ାରେ ଯାଇ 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 କୁଆଡ଼େ ଚାଲିଗଲା ଜାଣିନି, ଏକଦମ ଲୋଭ ମୋହରେ ଆଶ୍ଚର୍ଯ୍ୟରେ ନ ଖାଇ ନ ପିଇ ଖଣ୍ଡିଆ ଖାବରା ହେଇ ଦୌଡ଼ିକରି ଯାଇ ଯେତେ ତୃଷାର୍ତ୍ତ କ୍ଷୁଧାର୍ତ୍ତ କ୍ଷୁଧା ତୃଷାକୁ ସବୁଯାକ ଫୁଲି ଯାଇକରି ଯାଇକରି ମାଡ଼ି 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 ଚାଲିଲା, କାରଣ ସେ ଯାହା ବିଜୟ ଲାଭ କରିବ ସବୁଯାକର ମାଲିକ ହେଉଛି ସିଏ। ତାପରେ ଏମିତି ଏକ ଏତେ ଦୂରକୁ ଚାଲିଯାଇଛି ଯେ କେତେବେଳେ ଅପରାହ୍ନ ହୋଇକରି ସନ୍ଧ୍ୟା ହେବା ପାଇଁ ଆସିବାକୁ ଅପରାହ୍ନ ହୋଇଗଲାଣି, ସେ ଜାଣିନି, ହଠାତ୍ ତା'ର ମନେ ପଡ଼ିଲା କଣ୍ଡିସନ୍ ଯେଉଁଠୁ ଆରମ୍ଭ ହୋଇଥିଲା ସେହି ଜାଗାରେ ତାକୁ ପହଞ୍ଚିବାକୁ ପଡ଼ିବ, ସେତେବେଳେ ସେ ଅନେକ ଦୂରରେ ଅଛି, ଜଙ୍ଗଲ ରାସ୍ତା, ଘୋଡ଼ା ମଧ୍ୟ କ୍ଲାନ୍ତ, ନିଜେ ବି ମଧ୍ୟ କ୍ଷୁଧା ଆଉ ତୃଷାରେ ପଡ଼ିଛି, ତେଣୁ ଚେଷ୍ଟା କରୁଛି, ନହେଲେ କଣ୍ଡିସନ୍ ଡିସାଟିସ୍ଫାଏଡ଼୍ ହୋଇଯିବ, ଜୀବନଟା ବୃଥା ହୋଇଯିବ, ଯେତେ ଯେଉଁ ପରିଶ୍ରମ କରିଛି ସବୁ ଯାକ ହାତରୁ ଚାଲିଯିବ। ଅତଏବ ସେ ଫେରିବାକୁ ପ୍ରୟାସ କରିଛି, କିନ୍ତୁ ସକାଳଠାରୁ ଆରମ୍ଭ କରିଛି, ପ୍ରତ୍ୟୁଷରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ବାଟ ଯାଇଛି ତାକୁ କେଇ ଘଣ୍ଟା ଭିତରେ କେଇଟା ମୁହୂର୍ତ୍ତ ଭିତରେ ଯେ କେମିତି ଆସି ପହଞ୍ଚିବ, ତକ୍ତାକ୍ତ ହୋଇଯାଇଛି, ଖଣ୍ଡିଆ ଖାବରା ହୋଇଯାଇଛି, ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି, ଶେଷକୁ ପାରିନାହିଁ, ବାଟରେ ପଡ଼ିକରି ତା'ର ଜୀବନ ଚାଲିଯାଉଛି, ଲୋଭ ପାପସ୍ୟ କାରଣ ମରିବା ପାଇଁ ସେ କ'ଣ କରୁଛି, ଉଦ୍ୟତ ହେଇଛି ଏବଂ ମରିଯାଇଛି, ତଥାପି ମଧ୍ୟ ଲୋଭ ତା'ର ସାଟିସ୍ଫାଏ କରିପାରୁନାହିଁ। ପୁଣି ମା କହୁଛନ୍ତି, ଇଟ୍ ଇଜ୍ ଆନ୍ ଇନର୍ ଆଟିଚ୍ୟୁଡ଼୍ ଅଫ୍ ଫ୍ରିଡମ୍। ପୁଣି ସେଇ କଥା କହିଲେ, ଇନର୍ ଆଟିଚ୍ୟୁଡ଼୍, ମନୋଭାବ, ଅନ୍ତଃ ମନୋଭାବ, ଭିତରର ମନୋଭାବ ଅଫ୍ ଫ୍ରିଡମ୍, ଫ୍ରିଡମ୍ ଫ୍ରମ୍ ଦ ଆଟାଚମେଣ୍ଟ। ଆମେ ଯେଉଁ ଆଟାଚମେଣ୍ଟ ହେଇଯାଉଛୁ, ଆମେ ଯେଉଁ ତା ଭିତରେ ବାନ୍ଧି ହେଇଯାଉଛୁ, ତା ଦ୍ୱାରା ମୁକ୍ତି, ଆଣ୍ଡ ଫ୍ରମ୍ ଦ ଗ୍ରିଡ୍ ଫର୍ ଫୁଡ୍ ଆଣ୍ଡ ଡିଜାୟାର, ଡିଜାୟାର ଫର୍ ପ୍ୟାଲେଟ୍ ଦ୍ୟାଟ୍ ଇଜ୍ ନିଡେଡ଼୍। ଯେଉଁ ଖାଦ୍ୟ ବା ଅନ୍ୟ କିଛି ଜିନିଷ ଭିତରେ ଆମେ ଯେଉଁ ଲୋଭାନ୍ୱିତ ହେଉଛୁ ତାରି ଭିତରେ ବାନ୍ଧି ହେଉଛୁ, ସେଥିରୁ ଆମେ ମୁକ୍ତି ପାଇବା ଦରକାର। ନୋ ଅନ୍ଡ୍ୟୁ ଡିମିନ୍ୟୁସନ୍ ଅଫ୍ ଦ କ୍ୱାଲିଟି ଟେକେନ୍ ଆଣ୍ଡ ଅଫ୍ ସେଲ୍ଫ ଷ୍ଟାର୍ଭେସନ୍, ଷ୍ଟାର୍ଭେସନ୍ ଦରକାର ନାହିଁ, କିମ୍ବା ଖାଦ୍ୟ ମଧ୍ୟ ଯେତିକି ଦରକାର ତା'ର ଆବଶ୍ୟକତା ମଧ୍ୟ କମାଇବା ଦରକାର ନାହିଁ, ଯେତିକି ଦରକାର ସେ ମା ଯେମିତି କହୁଛନ୍ତି, ଇଟ୍ ଏନ୍ ଅଫ୍ ଫୁଡ୍ ବଟ୍ ନଟ୍ ଟୁ ମଚ୍, ତାକୁ ଆମେ ଶୁଣିଛନ୍ତି, ଇଟ୍ ଫର୍ ଲିଭିଂ ନଟ୍ ଲିଭ୍ ଫର୍ ଇଟିଂ, ଯେତିକି ଖାଦ୍ୟ ଦରକାର ବଞ୍ଚି ରହିବା ପାଇଁ ସେତିକି ଦରକାର, ଲୋଭ ହେଉଛି ସବୁବେଳେ ଖରାପ। କିନ୍ତୁ ମଣିଷର ସମସ୍ୟା ହେଉଛି କ'ଣ ନା, ଲୋଭ, ନିଜେ ଖାଇବ, ନିଜ ପରିବାର ପାଇଁ ଆଣିବ, ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିବ, ତେଣୁ ତାରି ପାଇଁ ମଣିଷ କଷ୍ଟ ପାଉଛି, କିନ୍ତୁ ପଶୁର ସେ ସମସ୍ୟା ନାହିଁ, ଖାଇଲେ ମିଳିଲା, ଖାଇଲା ନହେଲେ ନାହିଁ, ତେଣୁ ପଶୁଠାରୁ ମଣିଷ ସମ୍ଭୂତ ହୋଇଛି, କିନ୍ତୁ ପଶୁ ଖୁସିରେ ଅଛି, ମଣିଷ ଖୁସିରେ ରହିପାରୁନାହିଁ, କାରଣ ତା'ର ଭବିଷ୍ୟତ ଆଶା ଲୋଭ ଆକୁ ନେଇକରି ସେ ବଞ୍ଚିଛି, ଡିଜାୟାରକୁ ନେଇକରି ବଞ୍ଚିଛି। ୱାନ୍ ମଷ୍ଟ ଟେକ୍ ସଫିସିଏଣ୍ଟ ଫୁଡ୍ ଫର୍ ମେଣ୍ଟେନାନ୍ସ ଅଫ୍ ଦ ବଡି, ଆବଶ୍ୟକତା ଯେତିକି ତାକୁ ଖାଇବାକୁ ଦରକାର ପଡ଼ିବ। ଇଟ୍ସ ଷ୍ଟ୍ରେଙ୍ଗଥ୍ ଆଣ୍ଡ ହେଲ୍ଥ ବଟ୍ ୱିଦାଉଟ୍ ଆଟାଚମେଣ୍ଟ ଅର୍ ଡିଜାୟାର, ଲୋଭ କିମ୍ବା ବନ୍ଧନ ଏସବୁ ଜିନିଷ ରହିବା କଥା ନାହିଁ।
ତାପରେ ପଚାରୁଛନ୍ତି ଏ ଯେଉଁ ଡିଜାୟାର ଗୁଡ଼ାକ ଲୋୟର ଭାଇଟାଲର ଜିନିଷ ଲୋଭ ମୋହ ଆଶ୍ଚର୍ଯ୍ୟ ଏସବୁ ଜିନିଷ ଆସି ପହଞ୍ଚୁଛି ମଣିଷକୁ ମଧ୍ୟ ଧ୍ୱଂସ ପଥରେ ନେଇ ନେଇ ଯାଉଛି। ତେଣୁ ସେଇ ଯେଉଁ ଜିନିଷ ଆପଣମାନେ ଜାଣିଛନ୍ତି କେବଳ ଲୋଭ ରାବଣର ପୂର୍ବ ଅବସ୍ଥା ଜାଣିଛନ୍ତି ପୂର୍ବ ଜନ୍ମର କାହାପଣ ଯେଉଁ ଅଛନ୍ତି ପ୍ରତାପ ସେନ ସେ ଯାଇକରି ପହଞ୍ଚୁଛନ୍ତି ଋଷିକୁ ଯାଇକରି ମାଗୁଛନ୍ତି ଗୋଟେ ନକଲି ଋଷିକୁ ମାଗୁଛନ୍ତି କ'ଣ ନା ମୁଁ ଅଜେୟ ହେବି ଅମର ହେବି। ଆରେ ମରିବାର ଗୋଟେ ସ୍ପାନ ଅଛି ଅମର ହେବୁ କେମିତି ଅଜେୟ ହେବୁ ଜିତିବାର ମଧ୍ୟ ମଣିଷର ବିଜୟ ଲାଭ କରିପାରିବ ରାଜ୍ୟ ଫିଜିକାଲ କିଙ୍ଗ ଉପରେ କିନ୍ତୁ ଅମରତ୍ଵ ଅଜେୟ ଏସବୁ ଜିନିଷ କେମିତି ସମ୍ଭବ ମୁଁ ଏକ ମାନେ ଏତିକି ବର୍ଷ ବୁଝିବି ଯେଉଁଟାକି ହେଉଛି ଯେଉଁ ଯେଉଁ ଟାଇମ୍ ସ୍ପାନ ତାହାରି ଭିତରେ ମଧ୍ୟ ଗୋଟା ଗୋଟେ ଟାଇମ୍ ସ୍ପାନ ଭିତରେ ଲଭ୍ୟ ତାରି ଭିତରେ ଯୁଗ ଗୁଡ଼ା ଆସିଯାଉଛି ସତ୍ୟ ଜକର ତ୍ରେତୟା କଳି ମଧ୍ୟ ତା ଭିତରେ ଆସିଯାଉଛି କିନ୍ତୁ ସେ ଏତେ ଯୁଗ ପର୍ଯ୍ୟନ୍ତ ପୃଥିବୀ ସମର୍ଥ ହେଇନି ପ୍ରମର୍ଥନ ହେଇନାହିଁ। ତେଣୁ ତାରି ଭିତରେ ବଞ୍ଚି ରହିଥିବା ଲୋଭ ପାଇଁ ତାକୁ କ'ଣ କରୁଛି ନା ଶେଷକୁ କ'ଣ କରୁଛି ଅଜେୟ ହେବି ଅମର ହେବି ଦୁର୍ଜେୟ ହେବି ଦୁର୍ଜେୟ ନୁହେଁ ଅମର ହେଇଯିବି ତେଣୁ ତା ପାଇଁ ତ କ'ଣ କରୁଛି ଶେଷକୁ କ'ଣ କରୁଛି ବ୍ରାହ୍ମଣମାନଙ୍କର ଅଭିଶାପକୁ ତାକୁ ଏବଂ ପରିବାର ଧ୍ୱଂସ ହେଇଯାଉଛି ଶେଷକୁ ସେ ରାବଣ ଜନ୍ମ ହୋଇକରି ମିଥ୍ୟା ମଧ୍ୟ କହୁଛି ତେଣୁ ଏସବୁ ହେଉଛି ଲୋଭର ପାପର ଏସବୁ ହେଉଛି କାରଣ। ଶ୍ରୀ ଅରବିନ୍ଦ ମା ସୁନ୍ଦର ଭାବରେ ଆମକୁ ଲେଖିବାକୁ ଚାହୁଁଛନ୍ତି ବୁଝାଇବାକୁ ଚାହୁଁଛନ୍ତି ରିଫ୍ୟୁଜ୍ ଟୁ ଡୁ ଏନିଥିଙ୍ଗ ହ୍ୱାଟ୍ ଏଭର୍ ହ୍ୱିଚ୍ ଲିଡ୍ସ ୟୁ ଆଉ ଲିଡ୍ସ ୟୁ ଆୱେ ଫ୍ରମ୍ ଦ ଡିଭାଇନ୍ ଭଗବାନଙ୍କ ଠାରୁ ଏମିତି କିଛି ଜିନିଷ ଯିଏକି ନେଇଯାଉଛି କାମନା ବାସନା ଲୋଭ ମୋହ ଆଶ୍ଚର୍ଯ୍ୟ ତାକୁ ବନ୍ଦ କର ରିଫ୍ୟୁଜ୍ କର ଯିଏକି ତୁମକୁ କାରଣ ଭଗବାନଙ୍କ ଠାରୁ ଦୂରକୁ ନେଉଛି କାରଣ ପୂର୍ଣ୍ଣ ଯୋଗ ଏମିତି ଏକ ଯୋଗ ଯେଉଁଥିରେ କି ହେଉଛି ଏକମାତ୍ର ସତ୍ୟ ହେଉଛି ଭଗବାନ ଭଗବାନ ହେଉଛନ୍ତି ଗୋଲ୍ ଭଗବାନ ଆରମ୍ଭ ଭଗବାନ ମଝି ଭଗବାନ ଗାଇଡ଼ ଭଗବାନ ଆମର ଲକ୍ଷ୍ୟସ୍ଥଳ ସେଇ ହେଉଛି ଭଗବାନ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ତାକୁ ଯଦି ଛାଡ଼ିକରି ଯଦି ଆମେ ପରିଚାଳିତ ହେବୁ ତାହେଲେ କଷ୍ଟ ହିଁ ହେବା କଥା ହେବ। ତାପରେ ଡିଜାୟର ହ୍ୱିଚ୍ ନୋଜ୍ ଇଟ୍ସ ଦ୍ୟାଟ୍ ଇଟ୍ ୱିଲ୍ ନେଭର୍ ବି ସାଟିସ୍ଫାଏଡ୍ ଆଟ୍ ୱାନ୍ସ ଭ୍ୟାନିସେସ୍। ତେଣୁ କହୁଛନ୍ତି ଯଦି ଆପଣ ଗୋଟେ ଜିନିଷ ଜାଣିବା ଦରକାର କିଛି ଡିଜାୟର ଆପଣଙ୍କ ଭିତରେ ଅଛି ସେ ଜାଣିଛି ଏଟା କେବେ ସାଟିସ୍ଫାଏଡ୍ ହେବ ନାହିଁ ଯଦି ଜାଣିଛ ଯଦି ଏ ସାଟିସ୍ଫାଏଡ଼ ହେବନି ହ୍ୱାଟ୍ କ୍ୟାଣ୍ଟ ବି କ୍ୟୁର୍ଡ ମଷ୍ଟ ବି ଏଣ୍ଡିଓର୍ଡ ଯାହାକୁ ଆପଣ ଭଲ ହୋଇପାରିବନି ନିଶ୍ଚିତ ଭାବରେ ସହିବାକୁ ପଡ଼ିବ। ତେଣୁ ଡିଜାୟର ଯେତେବେଳେ ଜାଣିଛି ମୁଁ ସାଟିସ୍ଫାଏଡ଼ ଯେଉଁ ଡିଜାୟର ଜାଣିଛି ମୋତେ ସାଟିସ୍ଫାଏଡ଼ ହୋଇପାରିବି ନାହିଁ ହେବ ନାହିଁ ତେଣୁ ସେ ଇମିଡ଼ିଏଟଲି ଇନଷ୍ଟାଣ୍ଟଲି ସେ ଛାଡ଼ି ଦେଇକରି ପଳାଇଯାଏ। ଟୁ କଙ୍କର୍ ଏ ଡିଜାୟର ବ୍ରିଙ୍ଗସ୍ ମୋର୍ ଜୟ ଦେନ୍ ଟୁ ସାଟିସ୍ଫାଇଡ଼। ଆମେ କ'ଣ କରୁ ନା ଲୋଭ ମୋହ ଏସବୁ ଡିଜାୟର ଏଗୁଡ଼ାକୁ ସବୁ ସାଟିସ୍ଫାଏ କରିବାକୁ ଚେଷ୍ଟା କରୁ ଏବଂ ସେଥିରେ ଖୁସି ଥାଉ କିନ୍ତୁ ତା'ର ପରବର୍ତ୍ତୀ ଅବସ୍ଥାକୁ ଆମେ ବୁଝିନାହୁଁ। ଟୁ କଙ୍କର୍ ଏ ଡିଜାୟର ତା ଉପରେ ଯଦି ସେ ବିଜୟ ଲାଭ କରିବା ସେଥିପାଇଁ ଅଧିକ ଆନନ୍ଦ ଏବଂ ଅଧିକ ସୁଖ ମିଳିବ। ତାପରେ ଆଉ ଗୋଟେ ଜିନିଷ କହୁଛନ୍ତି ସେଲ୍ଫ ମାଷ୍ଟ୍ରି ଇଜ୍ ଦ ଗ୍ରେଟେଷ୍ଟ କଙ୍କ୍ୱେଷ୍ଟ। ଆମେ ଯେଉଁ ମାଷ୍ଟ୍ରି କହିଲେ ଆମେ ସର୍ଭେଣ୍ଟ ହୋଇଯାଉଛୁ କିନ୍ତୁ ମାଷ୍ଟର ହେଉନି ଜିତିବାକୁ ମାଷ୍ଟର ହୋଇପାରୁନୁ ସର୍ଭେଣ୍ଟ ହେବା ପାଇଁ ପସନ୍ଦ କରୁଛୁ ଜିତିବାକୁ ପ୍ରୟାସ ନ କରିକରି ଏହା ମୁଣ୍ଡ ନୁଆଁଇ ଦେଉଛୁ କିନ୍ତୁ ଶ୍ରୀ ମା କହୁଛନ୍ତି ସେଲ୍ଫ ମାଷ୍ଟ୍ରି ଇଜ୍ ଦ ଗ୍ରେଟେଷ୍ଟ କଙ୍କ୍ୱେଷ୍ଟ। ସେଲ୍ଫ ମାଷ୍ଟ୍ରି ଏଇ ଯେଉଁ ମାଷ୍ଟ୍ରି ସେଲ୍ଫ ମାଷ୍ଟ୍ରି ହେଉଛି ସବୁଠାରୁ ବଡ଼ ବିଜୟ। ଇଟ୍ ଇଜ୍ ଦ ବେସିସ୍ ଅଫ୍ ଅଲ୍ ଏଣ୍ଡିଓରିଂ ହାପିନେସ୍। ଆସିକରି ପହଞ୍ଚୁଛି ଲୋଭ ନାହିଁ ମୁଁ ଖାଇବି ନାହିଁ ମୁଁ ଧରିବି ନାହିଁ ତେଣୁ ଜିନିଷ ହେଉଛି କହିବ ସୁନ୍ଦର ଭାବରେ କହୁଛି ମୁଁ ତାକୁ ଜିନିଷ ବୁଝୁଛୁ ଅନୁଭବ କରୁଛୁ କିନ୍ତୁ ଛାଡ଼ିପାରୁନୁ ଲୋଭ ଲୋଭର ଯୋଗୁଁ ଏଇ ମୋହ ମୋହର ସ୍ମୃତିନାଶ ସ୍ମୃତିନାଶର ବୃଦ୍ଧିବଂଶ ହେଉଛି। ଆମେ ଜାଣିଛୁ ଆମକୁ ଏଇ ଜିନିଷ ଖାଇଲେ ଆମକୁ ରୋଗ ହେବ ତଥାପି ଆମେ ଖାଉଛୁ ଛାଡ଼ିପାରୁନୁ ଅଧିକ ଖାଇଲେ ଦେହ ଖରାପ ହେବ ତାହା ମଧ୍ୟ ଜାଣୁନୁ ଅଧିକ ଲୋଭ କଲେ ଆମକୁ ଜୀବନରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ତାହା ମଧ୍ୟ ଜାଣିପାରୁନୁ ତେଣୁ ମଣିଷ ଏଇ ଯେଉଁ ଚିନ୍ତା ଭିତରେ ରହୁଛି ଆମେ ସବୁଯାକ ଜାଣିକରି ଆମେ କ'ଣ କରୁଛୁ ରୋଗ ଜ୍ୱର ହେଇଛି ଲୋଭ ହେଉଛି ତୋରାଣି ପିଇବା ପାଇଁ ଆମେ ପିଇ ଦେଉଛୁ କିନ୍ତୁ ଡାକ୍ତର ମନା କରୁଛି ନିଜର ମଙ୍ଗଳ ପାଇଁ ଡାକ୍ତର ଯେମିତି ତୋରାଣି ମନା କରୁଛନ୍ତି ଭଗବାନ ମଧ୍ୟ ସେଇଭଳି ଆମକୁ ଠିକ୍ ରାସ୍ତାରେ ନେଇକରି ଯାଉଛନ୍ତି ଅନେକ ବୁଝାଉଛନ୍ତି କିନ୍ତୁ ଆମେ ବୁଝିବା ପାଇଁ ରାଜି ନୁହଁ। ଫାର୍ଷ୍ଟ ଲର୍ଣ୍ଣ ହାଉ ଟୁ ନୋ ୟୋର୍ ସେଲ୍ଫ ପରଫେକ୍ଟଲି ନିଜକୁ କେମିତି ଜାଣିବ ତାକୁ ପ୍ରଥମେ ଜାଣିବା ଦରକାର ଦେନ୍ ଟୁ କଣ୍ଟ୍ରୋଲ ୟୋର୍ ସେଲ୍ଫ ପରଫେକ୍ଟଲି ନିଜକୁ କଣ୍ଟ୍ରୋଲ କର ଲୋଭ ବାସନା କାମନାର ଦାସ ହୋଇଯାଉ ନା ୟୁ ୱିଲ୍ ବି ଏବୁଲ୍ ଟୁ ଡୁ ଇଟ୍ ବାଇ ଆସ୍ପାୟରିଂ ଆଟ୍ ଦ ଏଭ୍ରି ମୋମେଣ୍ଟ କଣ୍ଟିନ୍ୟୁଅସ୍ଲି ଆସ୍ପୃହା କରିବା ଆରମ୍ଭ କରିବେ ସତର୍କ ରହିବା ଆରମ୍ଭ କରିବେ ସଚେତନ ରହିବା ଆରମ୍ଭ କରିବେ ଇଟ୍ ଇଜ୍ ନେଭର୍ ଟୁ ଆର୍ଲି ଟୁ ବିଗିନ୍ ଆରମ୍ଭ କରିବା ପାଇଁ ଖୁବ୍ ଇଟ୍ ଇଜ୍ ନଟ୍ ଟୁ ଆର୍ଲି ଟୁ ବିଗିନ୍ ନେଭର୍ ଟୁ ଲେଟ୍ ଟୁ କଣ୍ଟିନ୍ୟୁ ତେଣୁ ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମକୁ ଦେଇକରି ଯିବାକୁ ପଡ଼ିବ ଏବଂ ଯାହାକୁ ଯିବ ତେଣୁ ଜାଣିବା ଲୋଭ ନିଶ୍ଚିତ ଭାବରେ ଅବସ୍ଥା ଖରାପ ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ସମ୍ପର୍କ ରଖିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ ଜୀବନକୁ ବାଜିବାକୁ ପଡ଼ିବ ଏଥିରୁ ବିରକ୍ତ ହେବାକୁ ପଡ଼ିବ ତାହା ହିଁ ହେଉଛି ଜୀବନର ଶେଷ।